ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା। 56 ଭୋଗରୁ ଗୋଟେ ଭୋଗ ଆମେ ପ୍ରସ୍ତୁତ କରିବା, ଯାହା ଅମାଲୁ। ଅମାଲୁ ହେଉଛି ତାର ନାଁ। ସେମିତି ତ ହେଇପାରିବନି, କିନ୍ତୁ କରୁଛନ୍ତି, ଆମେ ପ୍ରୟାସ କରୁଛନ୍ତି ସେଇଭଳିଆ ଟେଷ୍ଟ ହେବା ପାଇଁ। ମୁଁ ସେଥିପାଇଁ ଗୋଟେ କପ୍ ମେଜରମେଣ୍ଟର ଅଟା ନେଇଯାଇଛି। ହାଫ୍ କପ୍ ଗୁଡ଼ ପଡ଼ିବ। ଗୁଣ୍ଡ ଗୁଡ଼ ୟୁଜ୍, ଆପଣ ନର୍ମାଲ୍ ଅଲଗା ଗୁଡ଼ ବି ୟୁଜ୍ କରିପାରିବେ। ନେକ୍ସଟ ସେଥିରେ ଆଡ଼୍ କରିବେ ଗୋଲମରିଚ, ଲବଙ୍ଗ ଆଉ ବଡ଼ ଅଳେଇଚ। ଆକୁ ଆମେ ଦରଦର କୁଟା କରିଦେବା। ସେଥିରେ ଆଡ଼୍ କରିବେ ଦରକାରୀ ମୁତାବକ ସଲ୍ଟ। ମୁଁ ଏଠି 1/4 ସ୍ପୁନ୍ ପକାଇଛି। ତାପରେ ଆମେ ଯେଉଁ ଦରଦର କୁଟା କରି ରଖିଥିଲେ ଯେଉଁ ମସଲା, ତାକୁ ସବୁ ପକାଇଦେବା। ନେକ୍ସଟ ଆଡ଼୍ କରିବେ, ଏଇଟା ହେଉଛି ଦରଦର କୁଟା ସଉମ୍ଫ, ମାନେ ପାନମହୁରି। ଭଲ ଭାବରେ ମିକ୍ସ କରିନେବା। ପାଣି ଅଳ୍ପ ଅଳ୍ପ ପକାଇ ହାତ ସାହାଯ୍ୟରେ ଚକୁଡ଼ି ନେବେ। ତାହେଲେ ଗୋଳା ହେଇକି ବ୍ୟାଟର ଭଳିଆ ହିଁ ହେବ। ଭାବରେ ଗୋଳେଇ ନେବେ। ଦେଖନ୍ତୁ, ବେଶୀ ପତଳା ହେବନି କି ମୋଟା ହେବନି। ହାତରେ ହିଁ ଗୋଳେଇ ନେବେ, ଭଲ ହୁଏ। ତାପରେ ଆମେ ଏଠି ତା ଦେହରେ ଘିଅ ଦେବା। ଠାକୁରଙ୍କ ପ୍ରସାଦ ତ ଘିଅରେ ହୁଏ। ଆପଣ ଯଦି ଚାହାନ୍ତି ରିଫାଇଣ୍ଡ ଅଏଲ୍ରେ କରିବା ପାଇଁ ବି କରିପାରିବେ। ଦେଖ, ଗରମ ହେଇଗଲାଣି। ଏକାଥରେ ଗୋଟେ କରଚୁଲି ଭରିକି ନେଇଯିବେ, ତାକୁ ପକାଇଦେବେ, ବାସ୍। ଆପଣ ଘିଅ ଲଗା ହୁଏ, ଘିଅରେ ହୁଏ। ଯଦି ଆପଣ ରିଫାଇଣ୍ଡ ଅଏଲ୍ କରିବାକୁ ଚାହାନ୍ତି ବି କରିପାରିବେ। ଦି ସାଇଡ଼୍ରୁ ଭଲ ଭାବରେ କୁକ୍ ହେଇଗଲାଣି, ବାହାର କରିନେବେ। ଆପଣ ସବୁବେଳେ ସ୍ଲୋ ଫ୍ଲେମ୍ରେ କରିବେ, ଆଉ ନହେଲେ ଘିଅ ପୋଡ଼ିଯିବ, ଭଲ ହେବନି। ପ୍ଲେଟ୍କୁ ବାହାର କରିନେବା। ଜଗନ୍ନାଥଙ୍କର ଟ୍ରାଏ କରିବେ ନିଶ୍ଚୟ ବନେଇବା ପାଇଁ। ଜୟ ଜଗନ୍ନାଥ। ପ୍ରସ୍ତୁତ ହେଇଗଲା ଆମର ଜଗନ୍ନାଥଙ୍କର ପ୍ରିୟ ପ୍ରସାଦ ଅମାଲୁ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ଲାଗେ। ଜୟ ଜଗନ୍ନାଥ।